ପୁଣି ଥରେ ଶିଖା ବ୍ଲଗରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ବହୁତ ଦିନ ହେଲା ଗୋଟେ କଖାରୁଟେ ରଖିଥିଲି। ତ ଭାବିଲି ଯେ ଯେହେତୁ ଦେଖୁଛନ୍ତି ତ ବର୍ଷା ସିଜନ୍, କେତେବେଳେ ବର୍ଷା ହେଇଯାଉଛି, ସେ ଜିନିଷଟା ମୋର ହେଇପାରୁନଥିଲା। ତ ଆଜି ଭାବିଲି ନାହିଁ, ଆଜି ଏଇ କଖାରୁଟାକୁ ମୁଁ କରିଦିଏ। ତ ଆଜି ମୁଁ କଖାରୁ ବଡ଼ି ଆପଣମାନଙ୍କ ପାଇଁ ଆଣିଛି, ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ ଦେଖିବା କଖାରୁ ବଡ଼ି କେମିତି କରି ମୁଁ କରୁଛି, ତା ପ୍ରୋସିଜରଟା କେମିତି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଯଦି ଭଲ ଲାଗିବ କମେଣ୍ଟସରେ ମୋତେ କହନ୍ତୁ, ଆଉ ଗୋଟେ ଲାଇକ୍ ମଧ୍ୟ କରନ୍ତୁ। ଆଉ ଯେଉଁମାନେ ନୂଆ ନୂଆ ଦେଖୁଛନ୍ତି ମୋ ଚ୍ୟାନେଲକୁ, ସେମାନେ ଗୋଟେ ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ କଖାରୁ ବଡ଼ି କରିବାର ପ୍ରୋସିଜରଟା ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, କଖାରୁ ବଡ଼ି ପକାଇବା ପାଇଁ ଯେଉଁଦିନ ପକାଇବେ ତା ପୂର୍ବଦିନ କଖାରୁକୁ ଭଲ କରି କାଟି ଦେଇକରି, ମୁଁ ଏଇଟା ନେଇଥିଲି ମିଡ଼ିୟମ ସାଇଜ୍ର କଖାରୁ, ତାକୁ କଟା ହେଇଯାଇଛି, ତାପରେ କୋରି ଦେଇଛି। ଦେଖନ୍ତୁ କୋରିଲା ପରେ ତାପରେ ତାକୁ ଗୋଟେ ଗାମୁଛାରେ ମୁଁ ବାନ୍ଧି ଦେଇଛି, ଯେମିତିକି ତା ପାଣି ଅଂଶଟା ପୁରା ପଳେଇବ, ଆଉ ତା ପାଣି ବି ଫିକିବେନି, ସେଟା ଲିଆ ବଡ଼ିରେ କାମ ଦେଇଥାଏ। ତାପରେ ବିରିକୁ ବତୁରେଇ ଦେଇଥିଲି ରାତିରେ, ତ ଏଇଟା ତା ନେକ୍ସଟ ଦିନ ସକାଳୁଳି, ତ ବିରି ବତୁରେଇ ଯାଇଛି ଦେଖନ୍ତୁ। ତାପରେ ଏଇ ପାଣିକୁ ଭଲ କରି ଧୁଆ ହେଇଯାଏ, ଯେମିତିକି ପୁରା ବିରିର ମଳି ପାଣି ଯାକ ପୁରା ପଳେଇବ। ତ ଦେଖନ୍ତୁ ଏଠି ବିରିକୁ ଦୁଇ ତିନି ଥର ପୁରା ଭଲ କରି ଧୋଇଦେଲା ପରେ ପୁରା ଧଳା ଦିଶିଲାଣି। ଏବେ ଏଇ ପାଣିକୁ ବି ଫିକିଦେବି। ତାପରେ ମୁଁ ଯେମିତି କରେ ବଡ଼ି, ଆଗ ସାନ ଜାର୍ରେ ମୁଁ ବାଟି ଦେଇଛି, ସାନ ଜାର୍ରେ ବାଟି ଦେଇକରି ଭଲ କରି ଚିକଣ ହେଲା ପରେ ମୁଁ ତାପରେ ବଡ଼ ଗ୍ରାଇଣ୍ଡର ୱେଟ୍ ଗ୍ରାଇଣ୍ଡରକୁ ସେଟାକୁ ନେଇଯାଇଛି, ଯେମିତିକି ଆଉ ଟିକେ ଫ୍ଲଫି ହେବ। ତ ଦେଖନ୍ତୁ ଏମିତି ୱେଟ୍ ଗ୍ରାଇଣ୍ଡରରେ କେତେ ସୁନ୍ଦର ପ୍ଲଫି ହେଇଗଲା, ଆଉ ଟିକେ ବେଶୀ ଟାଇମ୍ ଲାଗିନଥାଏ। ତ ସାନ ଜାର୍ରେ ବାଟିଦେଲା ପରେ ବଡ଼ ଜାର୍କୁ ଧରି ଆଣିଲେ ମୋତେ ଟିକେ ଇଜି ଲାଗିଥାଏ। ଆପଣମାନେ କେମିତି କରୁଛନ୍ତି ମୋତେ କହିବେ, ମୋତେ ତ ଏମିତି ଇଜି ପ୍ରୋସିଜର୍ ଲାଗେ। ତ ଏଇଟା ମୋର ହେଇଗଲାଣି। ତାପରେ ମୁଁ ଏଠି ପକାଇଦେବି ଯେଉଁ କଖାରୁ ଚେପିକରି ରଖାହେଇଥିଲା ଗୋଟେ ପଥରରେ, ତା ପାଣି ଅଂଶ ଯେମିତିକି ପଳେଇବ, ତ ସେଇଟାକୁ କାଢ଼ିକରି ଏବେ ମୁଁ ଏଇ ଯେଉଁ କଖାରୁ ବଟା ହେଇ ଏଇ ଯେଉଁ ବିରି ବଟା ହେଇଗଲା ସେଥିରେ ଏବେ ମୁଁ ସେ କଖାରୁକୁ ପକାଇଦେବି। ତ ଏଠି ଦେଖନ୍ତୁ ବିରି ବଟା ଏବେ ହେଇଗଲା, ହାତକୁ ଯେତେବେଳେ ସଫ୍ଟ ଲାଗିବ ଜାଣିବେ ଯେ ବିରି ବଟା। ଏଠି ମୁଁ ବେଶୀ ପାଣି ଦେଇନି, ଟିକେ ଟିକେ ପାଣି କରି ବାଟିଛି। ତ ଏଠି କଖାରୁର ପୁରା ପାଣି ଅଂଶଟା ପୁରା ପଳେଇଛି। ତ ଏବେ ଏଇ କଖାରୁକୁ ମୁଁ କ'ଣ କରିବି ନା, ଏଇ ଯେଉଁ ବଟା ଅଛି ସେଇଠି ମୁଁ ପକାଇଦେବି। କଖାରୁକୁ ଆପଣମାନେ ପଛେ ବି ଦେଇପାରନ୍ତି, ଏଥିରେ ଦେଲେ କ'ଣ କି କଖାରୁଟା ବି ଟିକେ ମିକ୍ସ ହେଇଯିବ ବିରି ସାଙ୍ଗେ, ଆଉ ଭଲ ଲାଗିଥାଏ। ନହେଲେ କ'ଣ ନା କଖାରୁର ଯେଉଁ ଟିକେ ଟିକେ ମାନେ ତା'ର କଖାରୁ ଅଂଶଟା ବାହାରିଥାଏ ନା, ଟିକେ ଭଲ ଲାଗିନଥାଏ ପାଟିକୁ, ତ ଏଥିରେ ମିକ୍ସ ହେଇଯିବ ବାଟି ହେଇଯିବ। ସେଥିପାଇଁ ମୁଁ ଏମିତି ପ୍ରୋସିଜରରେ କଖାରୁ ବଡ଼ି ପକାଇଥାଏ। ଆଉ ଆପଣମାନେ ଚାହିଁଲେ ଏଠି ଟିକେ ହିଙ୍ଗୁ ଦେଇପାରିବେ, କିମ୍ବା ଜିରା ମଧ୍ୟ ଦେଉଛନ୍ତି, ମୁଁ କିଛି ଦେଇନି। ଆଉ ଏବେ ବଟା ହେଇଗଲାଣି, ଏବେ ତାକୁ ଗୋଟେ ପରାତରେ ମୁଁ କାଢ଼ିଦେବି। ପରାତରେ କାଢ଼ିଲା ପରେ ତାକୁ ଆହୁରି ଫେଣିବାର ଅଛି, ଯେମିତିକି ଆଉ ଟିକେ ସଫ୍ଟ ହେଇଯିବ, କାହିଁକିନା କଖାରୁ ବଡ଼ି ଟିକେ ସଫ୍ଟ ହେଲେ କ'ଣ ନା ଆପଣମାନେ ଯେଉଁଠି ବି ପକାଇଥିବେ ଭଲ ଫୁଲିଥାଏ। ତାପରେ ଆଉ ଟିକେ ଫେଣିଗଲା ପରେ ଏଇଟା ଛାତକୁ ନେଇଛି, ଛାତରେ ଗୋଟେ କନା ଗୋଟେ ପକାଇ ଦେଇଛି। ତାପରେ ଆହୁରି ଛାତରେ ପୁରା ଭଲ କରି ଫେଣ ଉଠିଲା ପର୍ଯ୍ୟନ୍ତ ଫେଣେଇ ଫେଣେଇ କରି ବଡ଼ିଟାକୁ ମୁଁ ପକାଇଛି। ଯେତେ ଫେଣିବା ବିରି ସେତିକି ବଢ଼ିଆ ହେଇଥାଏ, ଫୁଲ ବଡ଼ିକୁ ଏତେ ଫେଣିବା ଦରକାର ନାହିଁ, କିନ୍ତୁ କଖାରୁ ବଡ଼ିକୁ ଟିକେ ନିହାତି ଫେଣିବାର ଅଛି, କଖାରୁ ବଡ଼ି ଆଉ ଭଜା ବଡ଼ିକୁ। ଆଉ ଦେଖନ୍ତୁ ଏଇଟା ଏବେ ହେଇଗଲା, ଏବେ ମୁଁ ପକାଉଛି ଏଇଟା ଟିକେ ଟିକେ କରି।
तो देखंतु फाइनली पकेला परे मोर कखाड़ बड़ी एमती हिची तो इटा तो एक्चुअली सीजन नाई खरा पळे आसिलानी किंतु कोन करबा वर्षा होउची अधिकांश टाइम जेतेले पकेबा को वर्षा पळे आउची तो मु एबे मते सुविधा मिलला तो पकेया पई तो मोर कखाड़ बड़ी केमती हिची आपण माने कहिबे जदि भल लागिला ताले मो चैनल को गोटे गोटे लाइक सब्सक्राइब करबा जमा भूलिबेनी तो आज मैं एतकिरे रखुची फ्रेंड्स ओके बाय बाय।